ପିଲାମାନେ ଲକଡାଉନ୍ ଯୋଗୁଁ ତୁମମାନଙ୍କ ସହିତ ଦେଖା ହୋଇ ପାରୁନାହିଁ। ତେଣୁ ଆମେ ମୋବାଇଲ ସାହାଯ୍ୟରେ ଆଜି ପାଠ ପଢ଼ିବା। ତାହେଲେ ପିଲାମାନେ ତୁମେ ଜୀବନରେ କ'ଣ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛ? ଯେପରି ଡାକ୍ତର, ଶିକ୍ଷକ, ନର୍ସ, ଇଞ୍ଜିନିୟର ଓ ରାଜନେତା। ପିଲାମାନେ ଡାକ୍ତର, ନର୍ସ, ରାଜନେତା ଏମାନେ କି କାମ କରନ୍ତି, କ'ଣ କାମ କରନ୍ତି ସେ ବିଷୟରେ ତୁମେ ଜାଣିଥିବ। ଛୋଟ ଛୋଟ ଜିନିଷରେ କିପରି ବଡ଼ ବଡ଼ ଗୁଣ ଭରି ରହିଛି ସେ ବିଷୟରେ ଆମେ ଏକ କବିତା ଆଜି ପାଠ ପଢ଼ିବା। ସାହିତ୍ୟ ବହିର ବଟକୃଷ୍ଣ ସ୍ୱାଇଁଙ୍କ ରଚିତ କରିଦିଅ ମୋତେ ସାଇଁ ପାଠଟିକୁ ପିଲାମାନେ ଆଜି ପଢ଼ିବା। ତାହେଲେ ପିଲାମାନେ ଭାଷା ବହିର 78 ପୃଷ୍ଠା ତୁମେ ନିଜେ ବାହାର କର। ପ୍ରଥମେ କବିତାଟିକୁ ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ଏଡ଼େ ଝଙ୍କାଳିଆ ବର ଗଛଟିଏ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ, କରିଦିଅ ମୋତେ ସାଇଁ। ମାଟି ଚଉରାରେ ଶୋଭା ପାଉଥାଏ, ଦାଣ୍ଡେ ଅଗଣାରେ ଥାଇ। ଦିଅଙ୍କର ପାଶେ ଲାଗି ହୁଏ ନୀତି, ସୁହାଗ ଆଦର ପାଇ। ଏଡ଼େ ବଡ଼ ଜୀବ ହାତୀଟିଏ ମୋତେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ମହୁମାଛିଟିଏ, କରିଦିଅ ମୋତେ ସାଇଁ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଏ, ଆହରି ଆଣେ ମୁଁ ମହୁ। ପରହିତ ଲାଗି ଭିତରି ତାହାକୁ, ଜଗତକୁ କରେ ବନ୍ଧୁ। ଏହି ଗୀତଟିକୁ ତୁମେମାନେ ନିଜ ସ୍ୱରରେ ବା ମୁଁ କହିଥିବା ସ୍ୱରରେ ଦୁଇଥର ଆବୃତ୍ତି କରିବେ। ତାହେଲେ ପିଲାମାନେ ଆମେ ଅନ୍ୟ କ୍ଲାସରେ ପୁଣି ପାଠ ପଢ଼ିବା। ଧନ୍ୟବାଦ।